हेलो हाय नमस्ते आशा करजी भलर थे समस्ते सांगसाथी मैंने भाई भाई मैंने भिड देखु समस्त प्रिय व्यूअर्स मैंने आज बांगलोर गोटे सुंदर पार्क को बुलवा को जी तो जोटा कि लोक मान बहुत आकर्षित कर बेंगलोर सेन्टर अच्छी तेणु यह कहुए हार्ट अफ बेंगालोर आ बेंगालोर अर्बन डिस्ट्रिक्ट अच्छी तो आम से पार्क को आज जा जार ना हो कोवन पार्क आउ ये ना पचर रहस्य तो बहुत अच्छे तो फास्ट आम कमी कौन जाऊँ चल देखा तापर पहुँचला तार इतिहास तार सौंदर्य लोक मान को आकर्षित करा जगह मुंडे जाए जाना मुसिक पहुँची गल चंद्रसंद्रा बस स्टॉप पाखे ये हूँ चंद्रसंद्रा बस स्टॉप तो यूँ बस धरियापुर चल मैजेस्टिक मैजेस्टिक गुवन पार्क गुवन पार्क एबे मोर यात्रा आरंभ हो गला मैजेस्टिक को मैजेस्टिक रु गोवन पार्क बहुत समय पर बस टी आसला बस टी गहली मध्य थिला गहली भीतर सीट मिल गला सेटा होची बड़ कथा तापर संगे संगे टिकट कथा उठला जे पास मु गोटे बने देली पास टा थिला पास रो प्राइस थिला 70 टका जोटा कि वन डे पे थिला से 70 टका रे आपण जुवाडे बुली परिवे तो आपण जे दुरवाट पर यात्रा करचंती तो आपण अनको बेस्ट हो कि पास गोटे बने देबे 70 टका नबो 70 टका रे आपण जत्ते जुवाडे चाहिबे बुली परिवे एमिति रे भी मोर चनसंद्रारू मैजेस्टिक को बस रेयर थी 70 टका से 70 टका मुझ पास बनईदेली जोटा कि मत बहुत इजी है तो बाटे जावा बेले रास्ता कड़ दृश्य देखु थाए दुई पार्श्वे बड़ बड़ बिल्डिंग्स आपार्टमेंट कंपनी सब देखु थाए नुआ जगह नुआ एक्सपीरियंस तो मनरे किछि ना किछि निश्चय सृष्टि करछि कौतूहल किछि अट गला मो नजर को आसला फोनिक्स मल जोटा कि बहुत बड़ मल बांगलोर तो देखिपारे जो येलो कलर अच्छे आ गए ये कलर चित्र अच्छे रेड रे आउ सब सुंदर लगेगा कि बांगलोर सहर बहुत ही सुंदर नीट एंड क्लीन परिष्कार परिच्छन्न भाव रही रास्तार मझे आप देखा पाइबे कि फूल गच लगी शो गच लगी जहाँकि परेश को बहुत ही भाई रास्ता गुड़ी बहुत सुंदर भाव में सजाऊँच तो आप देखिपारे के सुंदर सुंदर फूल गच सब रास्ता मझे लगा जाए जगह भी रखा जाए तार जत्न नाप लोक मैंने इफली परिष्कार परिच्छन्न जगह देखि बहुत ही खुशी लगला सबुठ बड़ चिंतार विषय हूँ बांगलोर सहर ट्राफिक आपण प्रति ट्राफिक आपको 5 मिनिट 10 मिनिट आपको ठिया हो पड़ जेहेतु बड़ सहर बहुत गुड़े कंपनी अच्छी बहुत दूर रहा बहुत स्टेट बाहर कर्णाटक स्टेट बाहर लोक भी आसे काम करने को बहुत गहली रहे ये जगह देखिपु के गुड़े ट्राफिक रोचे जोटि की चनसंद्र रु मैजेस्टिक डिस्टेंस रोज मात्र 20 किलोमीटर ता भितरे तो एमती बहुत गुटे ट्राफिक पड़ो से ट्राफिक प्रति ट्राफिक 10 मिनट एमती नाके ठिया है बस कि निश्चय विलंब हो जाठ कि बाइक गले अध घंटे लगे तो बस रे जाए मिनिमम 2 घंटा लगे 2 घंटा 2.5 घंटा लगुच तो निहाती ट्राफिक ये लेट हो पड़ी धीरे धीरे बस आग को माड़ी माड़ी चली मैजेस्टिक को पहुँचवा उपर तो बांगलोर विषय में किसी कहवाक चाहिए कि बांगलोर को किए गार्डन सिटी कि आईटी हब कहे कि बांगलोर को ऑफिशियली बेंगलोर बोले ना दि जाए
ସେଥିପାଇଁ ତ ବାଙ୍ଗାଲୋରରୁ ଟିମ୍ ଅଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ତାକୁ ଚେଞ୍ଜ କରିକି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବୋଲି କୁହାଯାଉଛି। ଆଉ ସର୍ଟରେ ଏହାର ନାଁ ରଖାହେଇଛି ଆର୍ସିବି। ଆର୍ସିବି ନାଁ ଧରିବା ମାନେ ଫାଷ୍ଟ ଆସିବ ଆମର ଫେଭରାଇଟ୍ ସମସ୍ତଙ୍କର ପସନ୍ଦିତ ଖେଳାଳି ବିରାଟ କୋହଲି, ରନ୍ ମେସିନ୍ ବୋଲି ନାଁ ବି ଦିଆଯାଇଛି, କିଙ୍ଗ କୋହଲି ମଧ୍ୟ କୁହାଯାଏ। ଏଠି ଆମର ଏବେ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଚାଲିଥିଲା ଟେଷ୍ଟ ମ୍ୟାଚ୍, ଯେଉଁଥିରେ କି ଆମେ ଦୁଃଖର ସହିତ କହିବାକୁ ଚାହିଁବି କି ହାରିଯାଇଛେ। ତ ବାଙ୍ଗାଲୋରର ଫେମସ୍ ପ୍ଲେସ୍ କଥା ଯଦି କହିବା, ତା ଭିତରେ ଲାଲବାଗ ଗାର୍ଡ଼େନ୍ ଆସିବ, କୋବନ୍ ପାର୍କ ଆସିବ, ବୁଲ୍ ଟେମ୍ପୁଲ, ବିଦ୍ୟାର୍ଥୀ ଭବନ, ୱାଣ୍ଡରଲା, ବିଧାନସୌଧା, ଏଭଳି ବହୁତ ସୁନ୍ଦର ସୁନ୍ଦର ଜାଗା ଆପଣମାନେ ଏଠି ଦେଖିବାକୁ ପାଇବେ। ଏଠିକାର ଲୋକାଲ ଲାଙ୍ଗୁଏଜ୍ ହେଉଛି କାନାଡ଼ା, ଯାହାକି ମୋ ଜାଣିବାରେ ବହୁତ କଠିନ ଭାଷା, ତ ମୋତେ ବି ଶିଖିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ଧୀରେ ଧୀରେ ଶିଖିଯିବି। ତ ଏଠିକାର ଫେମସ୍ ସୁଇଟ୍ ଭିତରେ ମୈସୁର ପ୍ୟାକ୍, ଧାରବାତ ପେଡ଼ା, ସାଜାପା, ବେଲାୱାଟୁ, କାଇଓବାଟୁର ନାଁ ଫାଷ୍ଟ ଆସିବ, ବହୁତ ହି ସୁଇଟ୍ ଆଉ ବହୁତ ହି ଟେଷ୍ଟି ମଧ୍ୟ ଏହାର ରହିଛି। ତ ଏଠିକାର ଲୋକମାନଙ୍କର ପ୍ରିୟ ଖାଦ୍ୟ ଭିତରେ ଇଡ଼ଲି ଆସିବ, ମୈସୁର ପ୍ୟାକ୍, ଫିଲ୍ଟର କଫି, ମଧୁରବଡ଼ା ବି ସେମାନେ ବ୍ରେକ୍ଫାଷ୍ଟରେ ଖାଆନ୍ତି, ବିଶିବେଲାବାଦ, ତନ୍ଦୁରୀ, ଚିକେନ୍ ବିରିୟାନୀ, ପରଟା, ଏଇଭଳି ବହୁତ ଗୁଡ଼ିଏ ଖାଦ୍ୟ ରହିଛି। ଏଠିକାର ଫଳମାନଙ୍କର ରାଜା ଆପଣ କ'ଣ ଜାଣିଛନ୍ତି? ତ ଏଠିକାର ଫଳମାନଙ୍କ ଭିତରେ ରାଜା ହେଉଛି ଆମ୍ବ। ତ ମୁଁ ବି ଜାଣିନଥିଲି, କିନ୍ତୁ ଗୁଗଲ୍ କଲା ପରେ ତ ସର୍ଚ୍ଚରେ ବା ନୋଟିଫିକେସନ୍ ମୋତେ ଆସିଲା, ତ କିଙ୍ଗ ଅଫ୍ ଫ୍ରୁଟ୍ସ ଇଜ୍ ମ୍ୟାଙ୍ଗୋ। ବହୁତ ଲୋକ ବାହାରୁ ରହିବାକୁ ଆସନ୍ତି, ସେଥିପାଇଁ ଏଠିକାର ଜନସଂଖ୍ୟା ବଢ଼ିଯାଇଛି। ପାଖାପାଖି 10 ମିଲିୟନ୍ ବା 10 ମିଲିୟନ୍କୁ ଆପଣ କନଭର୍ଟ କରନ୍ତୁ ମୋର ମନେ ନାହିଁ। ତ ବହୁତ ଗୁଡ଼ିଏ ଲୋକ ଆସି ରହିଥିବାରୁ ଏହାର ଟ୍ରାଫିକ୍ ବହୁତ ଜାମ୍ ରହିଥାଏ। କିନ୍ତୁ ବାଙ୍ଗାଲୋର ସବୁଠାରୁ ଭଲ ଜିନିଷ କ'ଣ ନା କ୍ଲାଇମେଟ୍, ଏହାର କ୍ଲାଇମେଟ୍ ସବୁବେଳେ ଥଣ୍ଡା ରହିଥାଏ, ଏଠି ବେଶୀ ଗରମ ଅନୁଭବ ହୁଏନି। ହଁ ଶୀତଦିନେ ବି ଶୀତ ହୁଏ, ତ ସେତେ ବି ଶୀତ ହୁଏନି, ତ କ୍ଲାଇମେଟ୍ ପୁରା ମେଣ୍ଟେନ୍ କରି ରଖିଥାଏ, ନା ବେଶୀ ଗରମ ହୁଏ ନା ବେଶୀ ଶୀତ ହୁଏ। କିନ୍ତୁ ଏବେ କିଛି ଦିନ ହେଲା ବର୍ଷା ଏମିତି ଲାଗି ରହିଛି, ନା ବର୍ଷା ଛାଡ଼ୁଛି ନା କାହାକୁ କିଛି କରିବାକୁ ଦେଉଛି, ତ ବର୍ଷା ବି ଯେତେବେଳେ ହେଉଛି 3-4 ଘଣ୍ଟା ଲାଗି ରହୁଛି, ତ ସେଥିପାଇଁ ଲୋକମାନେ ବହୁତ ହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟିଏ ଭଲ କଥା ହେଲା କି ଏଠି ଆପଣଙ୍କୁ ଚାକିରିର ଅଭାବ ମିଳିବନି, ବା ଆପଣ କହିପାରିବେନି କି ଏଠି ଚାକିରି ନାହିଁ, କମ୍ ସେ କମ୍ ଆପଣଙ୍କୁ 20,000 ଟଙ୍କା ମିଳିଯିବ। ଆଉ ତ ଆପଣ ପୁଣି ହୁଏତ ଆପଣ କୌଣସି ଗ୍ରାଜୁଏଟ୍ ହୋଇଥାନ୍ତୁ ବା କିମ୍ବା କିଛି ପାଠ ନ ପଢ଼ିଥାନ୍ତୁ, ତ ସମସ୍ତଙ୍କ ପାଇଁ ଏଠି ଚାକିରି ଅଛି। ଆଉ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ବା ସଫ୍ଟୱେର ମୁଁ ଆଗକୁ କହିବି କି ଆପଣ ଯଦି ବି କିଛି ବି ପାଠ ପଢ଼ିନାହାନ୍ତି ତାହେଲେ ଆପଣଙ୍କୁ 20,000 ଟଙ୍କା ତ ମିଳିଯିବ। ତ ମୋ ହିସାବରେ 20,000 ବି ସେତେ ଖରାପ ନୁହଁ, ଆପଣମାନେ 20,000 ବି ସର୍ଭାଇଭ୍ କରିପାରିବେ। ଯଦି ଆପଣ ITI, ଡିପ୍ଲୋମା, ବିଟେକ୍, ଟେକ୍ନିକାଲ କି କୋଡ଼ିଂ କୋର୍ସ ଯାହା ଯାହା ବି କରିଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ହି ଗୁଡ୍ ଜବ୍ ମିଳିଯିବ ଏଠି। ତ ଏଠି ଯେହେତୁ ବହୁତ ଗୁଡ଼ିଏ ସଫ୍ଟୱେର୍ କମ୍ପାନୀ ରହୁଛି, ଏହା ITI ହେବ, ଯେମିତି ଇନଫୋସିସ୍, ବିପ୍ରୋ, ତା'ପରେ ଆମାଜନ୍ ହୋଇଗଲା, ବହୁତ ଗୁଡ଼ିଏ କମ୍ପାନୀ ରହିଛି, ତ ଆପଣଙ୍କୁ ଏଠି ସଫ୍ଟୱେର୍ ପିଲାଙ୍କର ଦରକାର ରହୁଛି।
ଆପଣଙ୍କୁ ଯେଉଁଠିକି କମ୍ସେ କମ୍ ଆପଣଙ୍କୁ 30-35 ଟଙ୍କା ମିଳିଯିବ। ଆଉ ଏଠି କ'ଣ ହୁଏ ନା ମାସକୁ 100-200 ଷ୍ଟାର୍ଟଅପ୍ ଆରମ୍ଭ ହୋଇଥାଏ, ସେଥିପାଇଁ ଏଠି ଏମାନଙ୍କୁ ବହୁତ ଗୁଡ଼ିଏ ଏମ୍ପ୍ଲୟମାନଙ୍କର ଆବଶ୍ୟକତା ହୋଇଥାଏ। ଆପଣ ଭାବନ୍ତୁ ଯଦି ଏଠିକି ଆସୁନ୍ ତ ଅନ୍ଏମ୍ପ୍ଲୟଡ଼୍ ରହିବେନି। ଏହି ସିଟିକୁ ବାହାର ରାଜ୍ୟ ତଥା ବାହାର ରାଜ୍ୟମାନେ ଆସାମ, ସିକିମ୍, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ର ଏଇଭଳି ବହୁତ ଗୁଡ଼ିଏ ରାଜ୍ୟରୁ ଲୋକମାନେ ଆସିଥାନ୍ତି ଆଉ ଏଠି ରୋଜଗାର କରିବାର ପନ୍ଥା ବାହାର କରିଥାନ୍ତି। ଏଠି ରୋଜଗାର କରିବାର ବହୁତ ଗୁଡ଼ିଏ ବାଟ ରହିଛି। ଆପଣ ଥରେ ଏଠିକି ଆସିଲେ ନିହାତି ବହୁତ ଗୁଡ଼ିଏ ସୋର୍ସ ପାଇଯିବେ। ଆପଣ ଗୋଟିଏ ଜାଗାରେ ଇନକମ୍ କରିକି ବି ଆହୁରି 2-3 ସୋର୍ସ ବାହାର କରିପାରିବେ। ତ ବହୁତ ଗୁଡ଼ିଏ ସୋର୍ସର ବ୍ରାଞ୍ଚ ଏଠି ଅଛି। ତ ଏଠି ପଇସା ବି ଯେତେବେଳେ ଲୋକମାନେ ବାହାରେ ଆସୁଛନ୍ତି ସେମାନେ ପଇସା କମେଇବାର ଯେତେବେଳେ ସୋର୍ସ ପାଇଯାଉଛନ୍ତି, ବହୁତ ଗୁଡ଼ିଏ ପଇସା କମାଉଛନ୍ତି, ତ ଏଠି ସେଟେଲ୍ ହେଇକି ରହିଯାଉଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ସେମାନେ ଯେଉଁ ଷ୍ଟେଜ୍ ଯେଉଁ ଫେଜ୍ ଆସିଛନ୍ତି ଗାଁରୁ ଆସିଛନ୍ତି ସେ ଗାଁକୁ ଭୁଲି ଯାଉଛନ୍ତି। ତ ଏମିତି କେବେ ବି କରିବା ଠିକ୍ ନୁହଁ। ସାଙ୍ଗମାନେ ମୁଁ ଏବେ ଆସିକି କବନପେଟିରେ ପହଞ୍ଚି ସାରିଲିଣି। କବନପେଟି ଏକ ଜାଗା ଯାହାକି ମ୍ୟାଜେଷ୍ଟିକ୍ ବସ୍ ଷ୍ଟାଣ୍ଡ ଠାରୁ ଜମାରୁ 1 କିଲୋମିଟର ଦୂରରେ ରହିଛି। ଆଉ କବନପେଟିରୁ କୋବନ ପାର୍କ ରହୁଛି ଟୋଟାଲ 2.5 କିଲୋମିଟର। ତ ଏଠାରୁ ଯେଉଁଭଳିଆ ଭାବେ ସିଚୁଏସନ୍ ଅଛି, ଯେଉଁଭଳିଆ ଭାବେ ଟ୍ରାଫିକ୍ ଅଛି, ଆଉ ମୋତେ ପାଖାପାଖି 20 ମିନିଟ୍ ଭଳିଆ ଲାଗିବ ଏଠୁ କୋବନ ପାର୍କ ଯିବାକୁ ଟୋଟାଲ। ଦେଖିପାରୁଛୁ କିଭଳି ଭାବେ ଗହଳି ଅଛି। ଟ୍ରାଫିକ୍ ବାଙ୍ଗାଲୋରରେ ବହୁତ ହି ବଡ଼ ସମସ୍ୟାର ମାନେ ବହୁତ ହି ବଡ଼ ସମସ୍ୟା ସୃଷ୍ଟି କରୁଛି। ଏତେ ଗୁଡ଼ିଏ ଲୋକ ଏଠାରେ ରହିବାକୁ ଆସୁଛନ୍ତି, କାମ କରୁଛନ୍ତି, ତ ସେଥିପାଇଁ ଟ୍ରାଫିକ୍ ବହୁତ ହି ଅସୁବିଧାର ସମ୍ମୁଖୀନ ବା ଅସୁବିଧାର କାରଣ ହୁଏ। ତଥାପି ବହୁତ ବାଟ ତ ଆମେ ଆସିସାରିଲେଣି, ଯେହେତୁ ବସ୍ରେ ଆସୁଛେ ସେଥିପାଇଁ ବହୁତ ହି ସମୟ ଲାଗୁଛି। ବସ୍ ସବୁ ଷ୍ଟପେଜ୍ରେ 5-10 ମିନିଟ୍ ଏଭଳି ଭାବେ ରହୁଛି, ଯେଉଁଥିପାଇଁ କି ସମୟ ବି ଗଡ଼ି ଗଡ଼ି ଯାଉଛି। ଯେତେ ଯେତେ କୋବନ ପାର୍କର ପାଖାପାଖି ହେଉଛି ମନରେ କୌତୂହଳ ସେତେ ବଢ଼ି ବଢ଼ି ଯାଉଛି। ଆଉ ପାଖରେ ଥିବା ବା ଦୁଇ ସାଇଡ଼୍ରେ ଥିବା ସୁନ୍ଦର ସୁନ୍ଦର ବିଲ୍ଡିଂ, ତା'ର କାନ୍ଥର କାରୁକାର୍ଯ୍ୟ, କାନ୍ଥର ଗଢ଼ଣ ଶୈଳୀ ମନକୁ ବହୁତ ଆକର୍ଷିତ କରୁଛି। ସୁନ୍ଦର ସୁନ୍ଦର ଡିଜାଇନ୍ ହେଉଛି କି ଆମେ ଏଇଭଳିଆ ଯାହା ଘରକୁ ଏଇଭଳିଆ ସଜେଇ ତା ସହିତ ଆପଣ ଦେଖିପାରୁଥିବେ ଯାହାକି ପରିବେଶକୁ ଛାଇ ପ୍ରଦାନ କରୁଛି, ଏହା ସହିତ ମାନବ ସମାଜକୁ ଅନୁଧାନ ଦେବା ସହିତ ବର୍ଷା କରାଇବାରେ ଆଉ ପାଗକୁ ଥଣ୍ଡା ରଖିବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିଛି ଏହି ଜାଗାର ଗଛ। ପ୍ରାୟ ବାଙ୍ଗାଲୋରରେ ସବୁ ଜାଗାରେ ରାସ୍ତା କଡ଼େ ରାସ୍ତା ମଝିରେ ଗଛ ବି କରାହେଇଛି। ନହେଲେ ଷ୍ଟାର୍ଟଅପ୍ ଯେହେତୁ ତିଆରି ହେଉଛି, ଏଥିପାଇଁ ବଡ଼ ବଡ଼ ବିଲ୍ଡିଂ ସବୁ ତିଆରି ହେଉଛି। ଆଉ ବଡ଼ ବଡ଼ ବିଲ୍ଡିଂ ମାନେ କହିପାରିବେ ଏମିତି ହୋଟେଲ ଦୁଇପଟେ ସବୁ ମାଛ ହେଲା, ଦଶମ ହେଲା, ଏମିତି ବଡ଼ ବଡ଼ ବିଲ୍ଡିଂ। ଆଉ ସବୁ ବିଲ୍ଡିଂର ୱିଣ୍ଡୋଜ୍ ଦେଖିବେ କାଚରେ ତିଆରି ହେଉଛି, କାହିଁକିନା ଯେହେତୁ କାଚର ଡିଜାଇନ୍ରେ ୱିଣ୍ଡୋଜ୍ ସବୁ କରାଯାଇଛି। ଆଉ ଏହା ସୁନ୍ଦର ବି ଲାଗୁଛି, ଯେମିତିକି ଗୋଟିଏ ବିଲ୍ଡିଂକୁ ପୁରା ସଜେଇକି ରଖିଲେ ସେଇଭଳିଆ ବି କରାଯାଉଛି। ବାଟରେ ଗଲାରେ ଆପଣମାନେ ଯାହାକି ବାଙ୍ଗାଲୋରର ବିଶେଷ ଆକର୍ଷଣ ଆଉ ସଜେଇବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
YouTube ब्लॉग टी ओडिया रे होची ठीक छे ब्लॉग को बुझी पाले जान पाले कम बंगलोर रे लोक भी देखियो कम न करते तो बंगलोर रे जो भी ओडिया छात्र जी को कमेंट बॉक्स रे कमेंट चल मना होते आउ बहुत डाउट छात्र के कितने बुझे रे जाए निहाती आप सब देखा पड़ो निहाती से आपण कहीं आम किसी अलग फिलिंगस किसी अलग पत्र सृष्टि और देखु देखु मुझे आसिक पहुँची गली मैजेस्टिक बस स्टाण के मैजेस्टिक बस स्टाण को मतलब केतेगुड़ा बस स्टॉप कह जाए केतेगुड़ा बस स्टाण राजा केतेगुड़ा कर एयरपोर्ट अच्छे जोटा कि कह जाए केतेगुड़ा एयरपोर्ट आउ बस स्टाण उपर मैं स्टेसन अच्छी जोटा कि केतेगुड़ा रेलवे स्टेशन बोली कह जाए तो एटिकार सबूत केतेगुड़ा ना राजा ना सबूत जगह को सबूत सब तो फाइनाल मुझे पहुँची गली मैजेस्टिक बस स्टाण मैजेस्टिक आ गए कौन मैजेस्टिक बस स्टाण आ गए नाम भी हूँ केतेगुड़ा बस स्टाण तो यू आमको जी पड़ो मत जा पड़ो सरी बुले कुवन पार्क तो बस नंबर हूँ 129 सीरीयल जो बस थी से बस जावाक पड़ो तो फास्ट देखा पड़ो कारण बहुत गुट बड़ बस स्टाण बहुत गुट बस भी अच्छी मुझे नुआ तो से मत खोज पड़ो कौ लाइन रस जाते बस की जा देखा पड़ो टाइम एवं हो गला 10 सेठ कुवन पार्क जाऊ आहरी पाखाखि लगि मत अध घंटे मो हिसाब से मतलब जहाँ लगुच ट्राफिक रोचे जाम रोच रोड तो फास्ट चलो बस खोजा बस खोजला पर जाकि कुवन पार्क जा सी कौन हो माहौल देखा चलते जा तो यू बस सब छाड़ा स्टार्ट है कि बस गला कि बस भी जातु आम को आम लक्ष्य स्थल में पहुँचवा बस कौटा ताको खोजा फास्ट पड़ो तो चलते देखा कौ बस जाऊ